ଷ୍ଟେଟ୍ ବ୍ୟାଙ୍କ ପ୍ରତିଷ୍ଠା ଦିବସ ପାଳନ ଅବସରରେ ରକ୍ତଦାନ ଶିବିର ଆୟୋଜିତ। ରୋଗୀଙ୍କୁ ରକ୍ତର ଅଭାବକୁ ଦୂରେଇବା ଓ ବ୍ୟାପକ ରକ୍ତଦାନ ପ୍ରତି ଲୋକଙ୍କ ଭିତରେ ସଚେତନ ସୃଷ୍ଟି ଉଦ୍ଦେଶ୍ୟରେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଷ୍ଟେଟ୍ ବ୍ୟାଙ୍କ ବ୍ରାଞ୍ଚରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏସ୍ବିଆଇର ରିଜନାଲ ମ୍ୟାନେଜର ଫୁଲବାଣୀ ଓ ବୌଦ୍ଧ ଶାଖାର ପ୍ରକାଶ ଗୋଚ୍ଛାତ, ରିଜନାଲ ଚିଫ୍ ମ୍ୟାନେଜର ସିଦ୍ଧାର୍ଥ ପତି, ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଦୁର୍ଗାଦତ୍ତ ଦାସ, ବ୍ଲଡ୍ ସେଣ୍ଟର ଅଧିକାରୀ ଡାକ୍ତର ମାନସ ଦାସ, ଜିଲ୍ଲା ରକ୍ତଦାତା ସେବା ସଂଘ ସଭାପତି ମନୋଜ ପଣ୍ଡା, ସ୍ୱଚ୍ଛ ଭାରତ ସଂଗଠନ ସଭାପତି ସୟଦ ଅଲିବୁଲ ଇସଲାମ, ସମାଜବାଦୀ ସମାଜସେବୀ ସୁବାସ ପଣ୍ଡା, ସଞ୍ଜୟ ବଡ଼ପଣ୍ଡା ଉପସ୍ଥିତ ରହି ରକ୍ତଦାତାଙ୍କ ମହତ୍ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ମନମୁଣ୍ଡା ଅଞ୍ଚଳର ବିଶିଷ୍ଟ ବ୍ୟବସାୟୀ ଆଶିଷ ସାହୁଙ୍କ ସମେତ ମନମୁଣ୍ଡା ଡ୍ରାଇଭର ସଂଘ, ସାମ୍ବାଦିକ ସଂଘ, ୱେବ୍ ମିଡ଼ିଆ ସଂଘ, ବୌଦ୍ଧ ପୋଲିସ ପ୍ରଶାସନ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶେଷରେ ସମସ୍ତ ରକ୍ତଦାତାଙ୍କୁ ମାନପତ୍ର ପ୍ରଦାନ କରାଯାଇ ପୁରସ୍କୃତ କରାଯାଇଥିଲା। ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।